ପର ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକସ୍ଥିତ ମସ୍କା ଦାଣ୍ଡି ଛକ ପାଖ ଜୋରା ଡବରା ଛକରୁ ରୋପରାକୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତାରେ ଗୁରୁବାର ଦିନ ସନ୍ଧ୍ୟାରେ ବାଇକ୍ରୁ ତଳେ ପଡ଼ିଯିବା ଫଳରେ ଘଟଣାସ୍ଥଳରେ ଜଣେ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ଚିତଲପଟା ଗ୍ରାମର ଈଶ୍ୱର କୁମାର ବୋଲି ଜଣାପଡ଼ିଛି। ଈଶ୍ୱର କୁମାର କଲାମୁଣ୍ଡା ବ୍ଲକ ସାପଲହରା ଗ୍ରାମରେ ଦୀର୍ଘ ଦିନ ଧରି ଘର ଜଣେ ହୋଇ ରହୁଥିଲେ। ଗୁରୁବାର ଦିନ ସନ୍ଧ୍ୟାରେ ସେ ତାଙ୍କ ଗାଁ ଚିତଲପଟାକୁ ଏକ ହିରୋହଣ୍ଡା ବାଇକ୍ରେ ଫେରୁଥିବା ବେଳେ ଉକ୍ତ ଘଟଣା ଘଟିଛି। ତେବେ ସୂଚନା ପାଇ ଏମ୍ ରାମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହ ତଦନ୍ତ କରୁଛି। ନୂଆଖାଇ ଦିନ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଏହି ଦିନ କଳାହାଣ୍ଡିର ଲୋକଗୀତ ପାଇଁ କଳାକାର ସର୍ବେଶ୍ୱର ଭୋଇଙ୍କୁ ଭାରତ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ବିସ୍ମିଲା ଖାଁ ଯୁବ ସମ୍ମାନ 2017 ମେଘାଳୟ ସିଲିଂଠାରେ ପ୍ରଦାନ କରାଯାଇଛି। ଏହି ମର୍ଯ୍ୟାଦାଜନକ ସମ୍ମାନ ପାଇବା ପରେ କଳାକାର ସର୍ବେଶ୍ୱର ନିଜ ଜନ୍ମମାଟି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରେଖପୁରକୁ ଫେରିବା ପରେ ଗାଁରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ଭୋଇ ରେଖପୁରଠାରେ ଜନ୍ମଗ୍ରହଣ କରି ବର୍ତ୍ତମାନ ମାଣ୍ଡେଲଠାରେ ବିଜ୍ଞାନ ଶିକ୍ଷକ କାର୍ଯ୍ୟ କରୁଛନ୍ତି। ସର୍ବେଶ୍ୱର ଭୋଇଙ୍କ କଣ୍ଠରେ ଅଧିକାଂଶ ସମୟରେ ସ୍ୱରଚିତ ଲୋକଗୀତର ଝଲକ ଦେଖିବାକୁ ମିଳେ। ପଖନ ଉପରେ ଝରନ୍ ପାନି ଗୀତ ଗାଇ ସାରା ଓଡ଼ିଶାରେ ପରିଚିତ ହେବା ପରେ ପରବର୍ତ୍ତୀ ସମୟରେ ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଆଦିମ ବିଚାର ଚଳଚ୍ଚିତ୍ରର ଲୋକପ୍ରିୟ ସଙ୍ଗୀତ ଲିକିର୍ ଝିକିର୍ ଡାଲକୁରିଆ ତାଙ୍କୁ ଆହୁରି ଲୋକପ୍ରିୟ କରିଥିଲା। କଟକ ଜିଲ୍ଲା ମହାଙ୍ଗା ବ୍ଲକ ଅଞ୍ଚଳରେ ସାମ୍ବାଦିକମାନଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ସାମ୍ବାଦିକ ସୁମନ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସାଲେପୁର ବାର ଆସୋସିଏସନ୍ର ସଭାପତି ବିଜୟ କେତନ ନାୟକ ମୁଖ୍ୟ ଅତିଥି, ସମ୍ପାଦକ କିରତ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସସ୍ମିତା ମହାନ୍ତି, ସସ୍ମିତା ଦାସ, ସୁମନ୍ତ ଜେନା, ଦୀପକ ମହାନ୍ତି, ରବୀନ୍ଦ୍ର ପଣ୍ଡା ଓ ବିଜୟ ନାୟକଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସୋସିଏସନ୍ ମହାଙ୍ଗା ନାମରେ ଏକ ସଂଗଠନ ଗଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସୀତାନାଥ ସିଂହ, ଅଖିଳେଶ ମହାନ୍ତି, ଉମାକାନ୍ତ ଜେନା, ସନ୍ତୋଷ ବାରିକ, ବିଜୟ ଜେନା, ସୁଭାଶିଷ ବସନ୍ତ ରାୟ, ଅସିତ ସାମଲ ପ୍ରମୁଖ ବହୁ 20 ଉର୍ଦ୍ଧ୍ୱ ସାମ୍ବାଦିକମାନେ ଯୋଗ ଦେଇଥିଲେ। ପରେ ମହାଙ୍ଗା ପ୍ରିଣ୍ଟସ୍ ଓ ଇଲେକ୍ଟ୍ରୋନିକ୍ସ ଆସୋସିଏସନ୍ର ସମସ୍ତ ସଦସ୍ୟ ଦୁର୍ଘଟଣାରେ ଆହତ ହୋଇ ସ୍ୱାମୀ ଚିଦାନନ୍ଦ ମେମୋରିଆଲ ହସ୍ପିଟାଲ ମୂଳ ବସନ୍ତରାରେ ଚିକିତ୍ସିତ ହେଉଥିବା ପ୍ରମେୟ ପ୍ରତିନିଧି ସାମ୍ବାଦିକ ଅଶୋକ କୁମାର ଦାସଙ୍କୁ ଭେଟି ଶ୍ରୀ ଦାସଙ୍କୁ ଆଶୁ ଆରୋଗ୍ୟ କାମନା କରିବା ସହ କିଛି ଆର୍ଥିକ ସାହାଯ୍ୟ କରିଥିଲେ। ସ୍ୱଚ୍ଛ ଭାରତ ଅଭିଯାନର ଡିଣ୍ଡିମ ପିଟୁଥିବା ସରକାରୀ ବିଫଳତାର ନଗ୍ନ ନମୁନା ଦେଖିବାକୁ ମିଳିଛି ମହାକାଳାପଡ଼ା ବ୍ଲକ କାର୍ଯ୍ୟାଳୟରେ। ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କ ସ୍ୱଚ୍ଛତା ଓ ସ୍ୱଚ୍ଛତାର ଦାୟିତ୍ୱ ନେଇଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ଶହ ଶହ ମହିଳା କାର୍ଯ୍ୟକର୍ତ୍ତା ନିଜର ସ୍ୱଚ୍ଛତା, ସ୍ୱାଭିମାନ ଓ ସ୍ୱାସ୍ଥ୍ୟ ନେଇ ଅସହାୟ ହୋଇପଡ଼ିଛନ୍ତି ମହାକାଳପଡ଼ା ବ୍ଲକରେ। ଶତାଧିକ ମହିଳା ଅଙ୍ଗନବାଡ଼ି କର୍ମୀ, ସହାୟିକା, ସୁପରଭାଇଜର ଏବଂ ସିଡିପିଓ କାର୍ଯ୍ୟରତ ଥିବା ବିଭାଗ ପାଇଁ ନିଜସ୍ୱ ଅଫିସ ଗୃହ ନଥିଲା ବେଳେ ଆଦୌ ଶୌଚାଳୟ ନଥିବା କାରଣରୁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସ୍ୱଚ୍ଛତା ପ୍ରତି ଉତ୍ସର୍ଗୀକୃତ କର୍ମଜୀବୀ ମହିଳାମାନଙ୍କ ଅପରିଷ୍କାର ସ୍ଥାନରେ ଖୋଲାରେ ପରିସ୍ରା କରିବାକୁ ବାଧ୍ୟ ହେବା ସହ ଜଣକ ପରେ ଜଣେ ସଂକ୍ରମଣର ଶିକାର ହୋଇ ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଏନେଇ ସିଡିପିଓ ମନୋରମା ସ୍ୱାଇଁ ସୁପରଭାଇଜର ଖୁଲାନା ସୁନ୍ଦରୀ ଜେନା ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ପ୍ରକାଶ କରିଛନ୍ତି। ଡୋନେଟ୍ ଘର ଏଇଟା ଆଗରୁ ପ୍ରଥମରେ ଏଇ ବିଲ୍ଡିଂରେ ହିଁ ଆସିପିଏସ୍ ଅଫିସ୍ ଚାଲୁଛି ଆଜି ପର୍ଯ୍ୟନ୍ତ। ଆମର ସିଡିପିଓ ଅଫିସ୍ ହେବା ପାଇଁ ପଇସା ଆସିଯାଇଛି, କେତେ ବର୍ଷ 4-5 ବର୍ଷ ହେଲାଣି ପଇସା ଆସିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର କାର୍ଯ୍ୟ ଆରମ୍ଭ ହେଇନି। ଆଉ ଆମେ ବି ଲେଡ଼ିଜ୍ ଅଫିସ୍, ଆମର ଗୋଟେ ଟଏଲେଟ୍ ବି ନାହିଁ। ଆଉ ପୂର୍ବରୁ ବି ଯେଉଁ ବିଡ଼ିଓ ସାର୍ମାନେ ଥିଲେ ଆମେ କହିଥିଲୁ ରିକ୍ୱେଷ୍ଟ କରିକି ଗୋଟେ ଟେମ୍ପୋରାରୀ ଅନ୍ତତଃ ଗୋଟେ କରନ୍ତୁ ଆମ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତ ସେ ସୁବିଧା କରାଯାଇନି, ଆମେ ସେମିତି ଅସୁବିଧାରେ ରହିଛୁ। ଆମର ମେନ୍ ଗୋଟେ ପ୍ରୋବ୍ଲେମ୍ ହେଉଛି ସାର୍, ଆମେ ସମସ୍ତେ ଲେଡ଼ିଜ୍ ସାର୍, ଆମର ଗୋଟେ ଟଏଲେଟ୍ ନାହିଁ। ତଥାପି ମୁଁ ମ୍ୟାଡ଼ାମ୍ଙ୍କୁ ବହୁତ ଥର କହିଛି, ମୁଁ ଏବେ 2 ମାସ ତଳେ ମୋର ଇନ୍ଫେକ୍ସନ୍ ହେଲା, ମୁଁ 2 ଦିନ କଟକରେ ପଡ଼ିଲି, ଏବେ ଭଲ ହୋଇକି ଆସିଛି କେବଳ ଟଏଲେଟ୍ ପାଇଁ। ତ ସମସ୍ତେ ଆମେ ବହୁତ ହଇରାଣ ହେଉଛୁ ଏଠି କେବଳ ଟଏଲେଟ୍ ପାଇଁ। ମହାଙ୍ଗା ବ୍ଲକରେ ଫେଲ୍ ମାରିଛି ସରକାରଙ୍କ ବିକାଶମୂଳକ ଯୋଜନା। କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଗାଁର ବିକାଶ ପାଇଁ ଖର୍ଚ୍ଚ ନ ହୋଇ ପଡ଼ି ରହିବା ଅଭିଯୋଗ ହୋଇଛି। ନାଁକୁ ମାତ୍ର ପଞ୍ଚାୟତରେ ରହିଛନ୍ତି ସରପଞ୍ଚ, କିନ୍ତୁ ପଲିସଭାକି ଗ୍ରାମସଭାର ନିଷ୍ପତ୍ତିକୁ ବାଇଁ ବାଇଁ ଉଡ଼ାଇ ଦେଉଛି ବ୍ଲକ ପ୍ରଶାସନ। ଏହାର ପ୍ରତିବାଦରେ ଚାହାପଡ଼ା ମହିଳା ସରପଞ୍ଚ ଏବେ ଧାରଣା ଦେଉଛନ୍ତି ବ୍ଲକରେ। ବିଡ଼ିଓ ଶୁଣୁନାହାନ୍ତି ଓ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଗାଁକୁ ମଧ୍ୟ ଯାଉନାହାନ୍ତି। କାମ କରିଥିବା ଲୋକେ ପଇସା ପାଉନାହାନ୍ତି କି ବିଲ୍ ହେଉନି କିମ୍ବା ନୂଆ କାର୍ଯ୍ୟାଦେଶ ଦିଆଯାଉନି। 60 ଲକ୍ଷରୁ ଅଧିକ ଟଙ୍କା ଏହି ପଞ୍ଚାୟତ ପାଇଁ ସରକାର ମଞ୍ଜୁର ସତ୍ତ୍ୱେ ଖର୍ଚ୍ଚ କରାଯାଉନାହିଁ।
ଚହପଡ଼ାରେ ଶାସକ ଦଳ ପ୍ରାର୍ଥୀ ହାରିବାରୁ ମହିଳା ସରପଞ୍ଚଙ୍କୁ ବିରୋଧ କରାଯାଉଛି। ଜନମତକୁ ରାଜନୀତିର ଫେର ଫନ୍ଦା ଭିତରେ ଚାପି ଦିଆଯାଉଛି। ଆଜିଠୁ ଏହାର ପ୍ରତିବାଦରେ ଆରମ୍ଭ ହୋଇଛି ଧାରଣା ଓ ଆନ୍ଦୋଳନ। ଦେଖିବାକୁ ବାକି ରହିଲା କେବେ ନ୍ୟାୟ ଦେବେ ସରକାର ଆଉ ଲୋକେ ପାଇବେ ସୁଫଳ। ଆମର ବ୍ଲକରେ ମାନେ ପଞ୍ଚାୟତ ପାଇଁ ପଇସା ପଡ଼ି ରହିଛି କାମ ପାଇଁ, କିଛି କାମ ଆମର ହେଇଛି ଯେଉଁଟାକି ଆମର ଏଇ ତାର ବିଲ୍ କରୁନାହାନ୍ତି, ୱାର୍କର ବି କିଛି ହେଇଛି ଯାହାକି ପୁଣି କରେଇ ଦେଉନାହାନ୍ତି, ଏହାର ତଦନ୍ତ ସେଠି ଦାବି ପୂରଣ କରିବା ପାଇଁ ଆମେ ଏଠାରେ ବସିଛୁ। ଯାହାଫଳରେ ପଞ୍ଚାୟତର ସରପଞ୍ଚ ଯୋଉ ଆଜି ଏଠାରେ ଅନଶନ କରି ବସିଛନ୍ତି, ତାଙ୍କ ପଞ୍ଚାୟତର ସବୁ ଜନସାଧାରଣ ମାନଙ୍କୁ ନେଇ ଆମେ ଏଠାରେ ଯୋଉ ଡେଭଲପମେଣ୍ଟ ୱାର୍କ ଯାହାପଡ଼ା ପଞ୍ଚାୟତରେ ହେଉନାହିଁ, ବ୍ଲକ ଲେବୁଲରେ 50 ଲକ୍ଷରୁ ଏଭବ ଟଙ୍କା ପେଣ୍ଡିଂ ହେଇକି ରହିଛି, ସେଇଥିପାଇଁ ଆମେ ସମସ୍ତେ ଏଠାରେ ଧାରଣା ଦେଇଛୁ। ଏ ଆନ୍ଦୋଳନ ହେଲା ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତା ଦେହରେ ପ୍ରତ୍ୟେକ ପଞ୍ଚାୟତରେ କିଛି ବିକାଶମୂଳକ କାମ ପାଇଁ କିଛି ଅର୍ଥ ବି ଦେଇଛନ୍ତି, କିନ୍ତୁ ସେ ଅର୍ଥ ସେମିତି ପଡ଼ି ରହିଛି, କୌଣସି କାମ ଆମର ପଞ୍ଚାୟତରେ ହେଇପାରୁନାହିଁ। ତାର କାରଣ ହେଲା ବିଡ଼ିଓ ଯେଉଁମାନଙ୍କ ଦ୍ୱାରା ନେଇକି କାମ କରିବା କଥା ସେମାନେ କୋପରେଟ୍ କରୁନାହାନ୍ତି, ଯେଉଁ ଗୁଡ଼ାକ କାମ ହୋଇଥିଲା ତା ବିଲ୍ କଲେନି, କିମ୍ବା ଯେଉଁ ଗୁଡ଼ାକ ଗ୍ରାମସଭା ପଲ୍ଲୀସଭା ହୋଇଥିଲା ଯେଉଁମାନଙ୍କୁ କାମ ଦିଆହେବାର ଯୋଜନା ଥିଲା ସେ କାମର ତଦାରଖ କଲେନି। ଶିକ୍ଷକଙ୍କ ଆଦେଶ ମାନି ପ୍ରାଣ ହରାଇଲେ ଛାତ୍ର, ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ଅନ୍ତର୍ଗତ ଖଲନା ଗ୍ରାମରେ। ଏହି ଗ୍ରାମର ତୁଳସୀରାମ ପାଣ୍ଡେଙ୍କ ବଡ଼ ପୁଅ ଚୈତନ୍ୟ ପାଣ୍ଡେଙ୍କ ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ସୂଚନା ମତେ ଗ୍ରାମରେ ଥିବା ଖଲନା ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ ଚୈତନ୍ୟ। ଚୈତନ୍ୟ ବିଦ୍ୟାଳୟକୁ ଯିବାବେଳେ ନିଜ ଘରୁ କିଛି କାକୁଡ଼ି ନିଜ ସାଙ୍ଗସାଥୀମାନଙ୍କ ପାଇଁ ନେଇଯାଇଥିଲେ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ଚୈତନ୍ୟ ନେଇଥିବା କାକୁଡ଼ିକୁ ସାଙ୍ଗସାଥୀ ସମେତ ବିଦ୍ୟାଳୟର ଶିକ୍ଷକମାନେ ମିଶି ଖାଇଥିଲେ। ଖାଇସାରିବା ପରେ ଡାକ୍ତର ହରିଜନ ନାମକ ଜଣେ ଶିକ୍ଷକ ଚୈତନ୍ୟକୁ ତାଙ୍କ ବଗିଚାରୁ କିଛି କାକୁଡ଼ି ଆଣିବାକୁ ଆଦେଶ ଦେଇଥିଲେ। ଶିକ୍ଷକଙ୍କ ଆଦେଶ ପାଳନ କରି ଚୈତନ୍ୟ ତାଙ୍କ ଚାରିଜଣ ସାଙ୍ଗକୁ ନେଇ ତାଙ୍କ ବଗିଚାରୁ କାକୁଡ଼ି ତୋଳିବାକୁ ଯାଇଥିଲେ। କାକୁଡ଼ି ତୋଳିବା ସମୟରେ ଏକ ବିଷଧର ସର୍ପ ଚୈତନ୍ୟଙ୍କ ଗୋଡ଼ରେ ଆଘାତ କରିଥିଲା। କୌଣସି ମତେ ଏହି ଖବର ପାଇ ବିଦ୍ୟାଳୟର ଶିକ୍ଷକମାନେ ଚୈତନ୍ୟଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ଚୈତନ୍ୟଙ୍କ ମୃତ୍ୟୁ ଘଟିଥିବା ଡାକ୍ତର ପ୍ରକାଶ କରିଥିଲେ। ଏନେଇ ଧର୍ମବନ୍ଧା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ଶିକ୍ଷା ବିଭାଗ ତରଫରୁ ବିଓଙ୍କ ନିର୍ଦ୍ଦେଶରେ ଏବିଓ ଏବଂ ସିଆର୍ସିସି ବିଦ୍ୟାଳୟକୁ ପହଞ୍ଚି ତଦନ୍ତ କରିଛନ୍ତି। ଏପଟେ ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଚୈତନ୍ୟଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଓ ଦୋଷୀଙ୍କ ବିରୁଦ୍ଧରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କାଲି ଘଟଣାଟା ଆଜ୍ଞା ବେଲେ ମୁଇଁ ଯେତେବେଳେ ସ୍କୁଲରୁ ବସ୍ତି ଆଡ଼କେ ଗଲି ଆଜ୍ଞା, ଯେ ଚେୟାରମ୍ୟାନ୍ ଘରକେ ଯାଇଥିଲି ଯେ ବେଲ କାମ ଲାଗି ଯାଇଥିଲି। ଚେୟାରମ୍ୟାନ୍ ଆଜ୍ଞା କହିଲେ ଯେ ରବିବାର ଦିନ ବେଲର କ୍ୟାମ୍ପ ଅଛେ, ତମର ଗାଁର ଭାଇ ଭଉଣୀକେ କହିଦେବ, ରବିବାର ଦିନ ଆସ୍ବେ ଆଉ ବେଲ କାମରେ ମୁଇଁ ବସ୍ମି, ହେନେ ବେଲ କାମ କରିମି ବୋଲି କହିଲି ଆଜ୍ଞା। ସାର୍ ସକାଳେ କ୍ଷୀରା ଆଣିଥିଲେ ଆଜ୍ଞା, ସକାଳେ ଆମେ କ୍ଷୀରାକେ ପାଇଲୁ ଆଜ୍ଞା। ତାପରେ ମୁଇଁ ତ ଆଜ୍ଞା 1 ବଜାରୁ ସ୍କୁଲକୁ ବାହାରିଗଲି ଆଜ୍ଞା ବସ୍ତି ଆଡ଼କେ। ମିଜ୍ ବେଲେ ଆଜ୍ଞା ସକାଳେ ମୁଇଁ ମଗେଇଥିଲି, 1 ବଜେ ନି କହବାର ଆଜ୍ଞା, ଯ ବୋଲିକିରି ମୁଇଁ ନି କହବାର। କ୍ଷୀରା ଆଉ ତୁଲେଶ ଆଉ ଆମେ ଆଉ ଗଲୁ ଭାଇସ୍ପୁଡ଼ିକେ ଆଜ୍ଞା କ୍ଷୀରା ଆଣିକି ସାଙ୍ଗେ ଆସିକି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ ରହୁଛୁ। ନମସ୍କାର।